ଜୟ ଜଗନ୍ନାଥ ସାଙ୍ଗ ମାନେ କରିବା ଟିକେ ଆମେ କେଉଁ ଜାଗାକୁ ଯାଉଛେ ସେଇଟା ସସ୍ପେନ୍ସରେ ରହିଲା, ଗଲେ ଆପଣଙ୍କୁ ମାନଙ୍କୁ ଜଣାଇବି ଆଉ ଦେଖାଇବି କେମିତି କ'ଣ ହେଉଛି ସେ ଜାଗା ଆଉ ଯିବା ତାହେଲେ ଚାଲ ଯିବା ଆଉ। ଏଇ ଭାଙ୍ଗିଲ ପାନ ଆମେ ବାହାରିଲୁ ଚାଲିଲୁ ଗଲେ ଦେଖା ଦେଖା ହେବ ନାଇଁ କି କରିବା ଚାଲିଲୁ। ଏଇଟା କେଉଁ ଜାଗା ଭାଇ? ଜଲ୍ଲାରପୁର ହେଇଗଲେ। ଜଲ୍ଲାରପୁରରୁ କୋଣାର୍କ 33 କିଲୋମିଟର, ପୁରୀ ହେଲା 68 କିଲୋମିଟର ନା ସେଠି ପୁରୀ ଏଇଠି 68 କିଲୋମିଟର ହେବ ଭାଇ 406 କିଲୋମିଟର ଆଉ ଗୋପ ହେଲା 18 କିଲୋମିଟର କୋଣାର୍କ 33। ହଁ କୋଣାର୍କ ଯାଏ ଆମେ ତ ଯିବା ହବ ଆଉ ଚାଲ ଯିବା ତାହେଲେ। ଏଇଟା ହେଲା ଜଲ୍ଲାରପୁର। ଆମ ଘର ଏଇଠୁ କେତେ କିଲୋମିଟର ହେବ? 18 କିଲୋମିଟର ଖଣ୍ଡେ ହେବ ନାଇଁ କି 15-16-17 କିଲୋମିଟର 15-16 କିଲୋମିଟର ହେବ ଚାଲ ଯିବା ହବ। ଏଇଟା କ'ଣ ଏଇଟା ଅରେଞ୍ଜଟା ଏଇଟା ଚକୋଲେଟ୍ଟା ଚକୋଲେଟ୍ କେତେ 10 ଟଙ୍କା ନଡ଼ିଆ ଏକ୍ସପିରିଏନ୍ସ ହେଲେ ଟିକେ ଭଲ ଲାଗିଥାଏ ନାଇଁ ନଡ଼ିଆ ଗାଧୋଇବା
ଚଢ଼େଇ ଦେଲେ ଆସିଲେ ଆଗରୁ ସମ୍ପର୍କ ସିଏ ମୁଁ ଯୁଆଡ଼େ ଯାଏ ସିଏ ମୋ ଜାଗାରେ ସିଆଡ଼େ ଯାଏ ଚାଲନ୍ତୁ ଦେଖିବା ଆଉ ସମୁଦ୍ରକୁ ଆସିଛେ ବୁଲିବାକୁ କୋଣାର୍କ ତାପରେ ଯିବା ବୁଲିବା ତାହେଲେ ଏବେ ଚନ୍ଦ୍ରଭାଗା କୋଣାର୍କ ଗାଡ଼ି ଆମେ ଦେଇକି ଆସିଲୁ ବୋଟିଂରେ ପିଲାମାନେ କାମ ପୁରା ମଜା ନେଉଛନ୍ତି ବୋଟିଂ ନେଇକି ବୋଟ୍ରେ ବଳେ ଆଇଲ ଆଡ଼େ ବଳେ ଖାଇଛି ଏଇଟା ଆଗେ ହେଲା ରାଇଟ୍ସ ଜେଟ୍ 400 ଟଙ୍କା 1.5 କିଲୋମିଟରକୁ 400 ଟଙ୍କା ସ୍ପିଡ଼୍ ବୋଟ୍ ସ୍ପିଡ଼୍ ବୋଟ୍ ହେଲା 250 ଟଙ୍କା ବାକି ଜେଟ୍ ସ୍କାଇ ହେଲା 400 ଟଙ୍କା 1.5 କିଲୋମିଟର ଇଏ ବି 1.5 କିଲୋମିଟର 250 ଟଙ୍କା ଜେଟ୍ ସ୍କାଇ ସେଲ୍ଫ ହେଉଛି ରାଇଡ଼ର 500 ଟଙ୍କା ବମ୍ପର ଗୁଡ଼ାକ ହେଲା 1000 ଟଙ୍କା ଏଇଟା ଯେଉଁ ସ୍ପିଡ଼ି ବୋଟଲ୍ ବୋଟ୍ ଲେଖାଇନି ସ୍ପିଡ଼୍ ବୋଟ୍ ହେଲା 250 ଟଙ୍କା ହେଲା ଜେଟ୍ ସ୍କାଇ ଯେଉଁଟା ସେଇଟା 400 ଟଙ୍କା ପର ପର୍ସନ୍ଟା ଆଉ ମାନେ ଜଣକୁ 400 ଟଙ୍କା ଆଉ ଏଇଟା ଜଣକୁ 250 ଟଙ୍କା ଭିତରେ ବସିବ ହଁ ବସିବା ମାନେ ଏଇ ଯେଉଁ ବଡ଼ ଟଙ୍କା ଯେଉଁ ଯାଉନି ତାର ପ୍ରାଇସ୍ ହେଲା 400 ଟଙ୍କା ମାନେ ଗୋଟେ ଜଣକୁ ଆଉ ଯେଉଁ ସ୍ପିଡ଼ି ବୋଟ୍ ଯେଉଁଟା ଯେଉଁ ଗୋଟିକିଆ ଯେଉଁ ଯାଉଛି ସେଇଟା 250 ଟଙ୍କା ଆଉ 2 କିଲୋମିଟର ଗଲେ 300 ଟଙ୍କା ଆଉ ଲୋକ ବହୁତ ଭିଡ଼ ଅଛି ଏବେ ତୁମେ ଯେ 4 ବଜେ ଲୋକା ଲୋକ ପ୍ରାୟ ଅଛନ୍ତି ପାଖା ଭଳିଆ ଆମର ବୁଝୁଛନ୍ତି ପ୍ରାଇସ୍ କେତେ ରହୁଛି ଜଣ 150 ଟଙ୍କା 150 ଟଙ୍କା ଏଇଠୁ କେତେ 1/2 କିଲୋମିଟର ନା ଗୋଟେ ଯିବା ଆସିବା 1 କିଲୋମିଟର ହବ ଯିବା ଆସିବା 150 ଟଙ୍କା ପର୍ ପର୍ସନ୍ ନାଇଁ କି ଛୋଟ ପିଲା ହେଲେ ଗୋଟେ ବସିପାରିବେ ଛୋଟ ପିଲା କେତେ ଟଙ୍କା ରହୁଛି ଛୋଟ ପିଲା ହେଲେ ଆପଣ ସେଥିରେ ବସିପାରିବେ ହଁ ଛୋଟ ପିଲା କେତେ ବୟସ କି ଜଣେଇ ବଡ଼ ଯାଇଛନ୍ତି ଏ ଭଳିଆ ଏ ଭଳିଆ ଭଳିଆ ଆସ ସମୁଦ୍ର ମାଡ଼ି ଆସିବ ନା ଭଲ ଏକାଥରେ ଆଉ ପୁରା ଖୁସି ଅଛ ଆଜି ଖୁସିରେ ଭିତରୁ ପଳାଉଛ ଲାଭ ନବ ଯେ ଏକାଥରେ ଖୁସିରେ ଯାଉଛ ନା ଦୁଃଖରେ ଯାଉଛ ପୁରା କ'ଣ ହସି ହସି ଯାଉଛ ଏ ଲହ ଟାଡ଼ି ପଳାଇ ଆସିଲ କ'ଣ ପଳାଇ ପଳାଇ ଆସ ପଳାଇ ଆସ କାଗଜ ଫାଗଜ ପଡ଼ିଯିବ ବାକି ଏଥିରେ ରଖ ଏ ପକେଟ କାଗଜ ଏ ଭିତରେ ରଖ ଏ ତଳ ପକେଟ ରଖ
ए बढ़िया बढ़िया ସାଙ୍ଗମାନେ ଇଏ ଥିଲା ଆଜିର ବ୍ଲଗ୍ଟି ଆପଣ କେମିତି କ'ଣ ଲାଗୁଛି ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ମତାମତ ଦେବେ ରହୁଛି ଧନ୍ୟବାଦ ଜୟ ଜଗନ୍ନାଥ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ